पर ओडिशा प्राइम बुलेटिन को पुनि थरे स्वागत केन्दुझर जिला हरिचंदनपुर थाना अंतर्गत हरिचंदनपुर बाईपास हुंडा शोरूम निकटस्थ रास्ता कड़ अजणा युवक मृतदेह उद्धार होती खबर अनुजाई शुक्रवार विलंबित रात घटना घटी अनुमान करा तेज मृत्युर कारण एपर्यंत अस्पष्ट रही बेले युवक परिचय मिल पारे ना तेज घटनार खबर पाई स्थानीय थाना अधिकारी विजय महापात्र घटनास्थल में पहुंची घटनार तदंत कर उत्तर घुमुसर बनखंड तारासी रेंज गायगंडा सेक्शन अंतर्गत कलिंगपद निकटे पशारुणी नाल एक माई हाथी मृत शरीर को आज सका स्थानीय लोके देखा वन विभाग को खबर देते खबर पाइबा वन विभाग कर्मचारी मैंने सेठे पहुंची मृत हाथी शरीर को उद्धार कर व्यवच्छेद निम्ते पठाई तेज मृत माई हाथीटर शरीर में विभिन्न स्थान में क्षत विक्षत चिन्ह रही हाथी मान भितर जोरदार लड़े होता अनुमान पुणी एक दंत हाथी आक्रमण में माई हाथी मृत्यु होता कह मयूरभंज जिला अंतर्गत रायरंगपुर विज्ञापित अंचल में अवस्थित थिबा लिटिल फ्लावर विद्यालय में विज्ञान मेला अनुष्ठित होती मेलार मुख्य अतिथि रूपे शुभ उद्घाटन करते विद्यालय सभापति आबेद अली हुसैन अध्यक्ष देवव्रत दास और कमिटी अन्न्य सदस्य देवशेष महांति प्रमुख उपस्थित थे विज्ञान समाज प्रगति पथे दुनिया को आगे निये विद्यालय अध्यक्ष निज निज वक्तव्य परिप्रकाश करते ढेंकानाल भुवन बाजराउत स्मृति महाविद्यालय एनसीसी पक्ष स्वच्छता पक्ष पालन कर आज परेश जलवायु प्रदूषण को नजर रखी एनसीसी छात्र छात्री मैंने महाविद्यालय परेश सफा रखा प्रयास आरंभ करते एस हाथ में प्लाकार्ड धरी विभिन्न स्लोगान दी सहर मध्य एक शोभा जनसचेतनता कर स्वच्छता पक्ष को एनसीसी अफिसर दीवाराणी सामल परिचालना करते बौद्ध जिला 57 नंबर जातीय राजपथ जहनापंग छक निकटे एक यात्रीवाही बस दुर्घटनाग्रस्त होती ए 10 जन आहत होता बेले तीन जन अवस्था गुरुतर रही समस्त आहत को बौद्ध जिला मुख्य चिकित्सालय में भर्ती कर सूचना अनुजाई शुक्रवार रात प्राय 3टा बेले दुर्घटना घटी चकाटला नामक एक घर बस जयपुर भुवनेश्वर अभिमुखे जाता बेले रास्ता कड़े एक गच्छे पिटी हो दुर्घटना होता सम्बलपुर जिला निर्माण श्रमिक संघ समन्वय समिति आह्वान क्रमे शताधिक श्रमिक जुग्म निर्देशक कार्यालय को पहुंची रास्ता अवरोध करने धारणा प्रदर्शन करते श्रमिक मानक तुरंत परिचय पत्र प्रदान बकेया समस्त सहायता राशि प्रदान उपयुक्त सामाजिक सुरक्षा मासिक पेंशन 3000 टंका प्रदान करने आदि दावी करते सहित श्रमिक मानक अवहेला मृत्युकालीन सहायता प्रदान करें अहेतुक विलंब कर आउ संबलपुर जिला निर्माण श्रमिक संघ समन्वय समिति चाहूँ लिखित आकार रे आमको दिया जाओ कहीं बारंबार प्रतिश्रुति देवा सत्वे भी कार्यकारी करा जाओ नहीं आज आम चाहूँ आमको लिखित प्रतिश्रुति दिया जाओ आमर जहाँ जहाँ पेंडिंग रही निर्माण श्रमिक मानकर जोटा परिचय पत्र है सहायता राशि सब पेंडिंग रही तो से आम आज जदि लिखित आकार दि न जो धारणा चली विक्षोभ चली कंटिन्यू कर जो सहायता रही सहायता पाइबाप अलग जो पॉलिसी डिसीजन अच्छी ऑल ओडिशा बेसिस रे हला से समस्या भितर ये रिन्यूअल पेंशन युवाक डेस्क सवेल डेस्क युवाक आम पॉलिसी डिसीजन मैटर ये आम भुवनेश्वर लिखाई से डिसीजन देले जाके आज जहाँ करवा आ लोकल नहीं लोकल भितर जहाँ भी अच्छे आम चेस्टा कर भेरीफाई करके देवाई कितना एवं जो आम 5T अच्छी 5T पर्सन कनसर्ण ही आसो
केन्द्र सरकार ओडिशाकु स्वतंत्र राज्य पाहिर मान्यता दियंतु। छत्तीसगढ़ एवं ओडिशा मध्ये लागि रहिथिबा महानदी जल समस्या समाधान करा जाउ, एपरि कि पोलावरम प्रकल्पकु बंद मध्ये करा जाउ। एबळी दाबी नै राष्ट्रपतिंक दृष्टि आकर्षण करबाकु गत जुलाई 10 तारिख थारु जगतसिंहपुर जिला बालिकुदा ब्लकर सत्यव्रत दास पदयात्रा बाहरी। शुक्रवार से संबलपुर जिला नाकटीदेवल ब्लक सदरठे पहुंचा पर स्नातक कलेजर छात्र छात्री अध्यापक अध्यापिका तरफ संबर्धना दीजिए। सेपरि बसस्टाण ठारे पूर्वतन ब्लक अध्यक्ष सुदर्शन साहू के नेतृत्व में पदयात्री संबर्धना दीजाला। ଆପଣ କେଉଁ ଉଦ୍ଦେଶ୍ୟ କିମ୍ବା କେଉଁ ଲକ୍ଷ୍ୟ ନେଇକିନା ଏ ପଦଯାତ୍ରାରେ ବାହାରିଛନ୍ତି? ସାର୍, ମୋର ଉଦ୍ଦେଶ୍ୟ ଗୋଟିଏ ସିଧା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା, ତା ସହିତ ମହାନଦୀ ଜଳ ସମସ୍ୟାର ସମାଧାନ ଏବଂ କୋଲାଭରମ ପ୍ରକଳ୍ପ ବନ୍ଦ କରାଯିବା। ଏହି ଉଦ୍ଦେଶ୍ୟକୁ ନେଇ ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ୍ ଯିବି, ପ୍ରତ୍ୟେକ ବ୍ଲକ୍ ଟୁ ବ୍ଲକ୍ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବ ଏବଂ ଆ ସହିତ ଏ ବିଷୟକୁ କେବଳ ଗୋଟେ ବ୍ୟକ୍ତିର ନହେଉ ସମଗ୍ର ଓଡ଼ିଶାବାସୀଙ୍କ ବିଷୟବସ୍ତୁ କରିବା ସେ ପ୍ରୟାସ ଜାଗାକୁ ମୁଁ ପଦଯାତ୍ରା ଆରମ୍ଭ କରିଛି। କେତେ ଦିନ ହେଲାଣି ବାହାରିଛନ୍ତି ଆଉ କେଉଁ ଜାଗାରୁ ଆରମ୍ଭ କରିଛନ୍ତି ପଦଯାତ୍ରା? ସାର୍, ମୁଁ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବର୍ଚନା ବ୍ଲକରୁ ଆରମ୍ଭ କରିଛି। ଯାଜପୁରରୁ ବାହାରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରର ବର୍ତ୍ତମାନ ସୁଦ୍ଧା 4 ବ୍ଲକ ଇଏ ହେଲା ଏବଂ ଦେଓଗଡ଼ ଡିଷ୍ଟ୍ରିକ୍ଟ ସମ୍ପୂର୍ଣ୍ଣ ପହଞ୍ଚି ପାରିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 148 ଦିନରେ ପହଞ୍ଚି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜେରକନ୍ଦଠାରେ ଆଜି ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଲଳିତଗିରି ପଞ୍ଚାୟତର ସରପଞ୍ଚ ସୁଜତା ସିଂ ଏହି ସଭାରେ ପୌରୋହିତ୍ୟ କରିଥିଲେ। ମନ୍ତ୍ରୀ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ସାଂସଦ ଅଜୟ ପଣ୍ଡାଙ୍କ ଏକାନ୍ତ ଅନୁଗତ ରୁଦ୍ର ସିଂଙ୍କୁ ବିଜେଡ଼ିରେ ସାମିଲ କରିବା ନେଇ ବୈଜୟନ୍ତଙ୍କ ଶିବିରକୁ ଲାଗିଛି ସଶକ୍ତ ଧକ୍କା। ମନ୍ତ୍ରୀ ପ୍ରତାପ ଜେନା ଏବଂ ସାଂସଦ ବୈଜୟନ୍ତଙ୍କ ପଣ୍ଡାଙ୍କ ଭିତରେ ଅହିନକୂଳ ସମ୍ପର୍କ ସତ୍ତ୍ୱେ ରୁଦ୍ର ନାରାୟଣ ସେତେବେଳେ ଜୟ ପଣ୍ଡାଙ୍କୁ ଖୋଲା ସମର୍ଥନ ଦେବାରୁ କଟକ ଜିଲ୍ଲା ବିଜେଡ଼ି ସମ୍ପାଦକ ପଦବୀରୁ ରୁଦ୍ରଙ୍କୁ ନିଲମ୍ବନ ହେବାକୁ ପଡ଼ିଥିଲା। ରୁଦ୍ର ମଧ୍ୟ ମହାଙ୍ଗା ବ୍ଲକ ବିଜେଡ଼ିର ସଭାପତି ଦାୟିତ୍ୱ ତୁଲାଇଛନ୍ତି ଏବଂ ପ୍ରତାପ ବୈଜୟନ୍ତଙ୍କ କଳି ଯୋଗୁଁ ତାଙ୍କୁ ଏହି ପଦବୀ ହରାଇବାକୁ ପଡ଼ିଛି ବୋଲି କହିଛନ୍ତି। ବାଂଲାଦେଶର ଏକ ଇଞ୍ଜିନିୟରିଂ ଏବଂ ଟେକ୍ନିକାଟ ଦଳର ଢେଙ୍କାନାଳ ମ୍ୟୁନିସିପାଲିଟି ପରିଦର୍ଶନ କରିଛନ୍ତି। ସୂଚନା ଥାଉ କି ଢେଙ୍କାନାଳରେ ହେଉଥିବା ଫିକଲସ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ରାଜ୍ୟରେ ଏକ ମଡେଲ ପ୍ରୋଜେକ୍ଟ ହିସାବରେ ଓଡ଼ିଶାର ଭୁବନେଶ୍ୱର, ପୁରୀ ପରେ ଢେଙ୍କାନାଳରେ ନିର୍ମାଣ ନିମନ୍ତେ ଅଗ୍ରାଧିକାର ଭିତ୍ତିରେ ଢେଙ୍କାନାଳ ମ୍ୟୁନିସିପାଲିଟି ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ପକ୍ଷରୁ ମାନ୍ୟତା ହାସଲ କରିବା ପରେ ଜିଲ୍ଲାରେ ହେଉଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବାଂଲାଦେଶର ଏକ ଟେକ୍ନିକାଲ ଦଳ ଢେଙ୍କାନାଳ ମ୍ୟୁନିସିପାଲିଟି ପହଞ୍ଚି ପରିଦର୍ଶନ କରିଛନ୍ତି। You know that Dhingra town, one of the most industrialized district, one of the district of Odisha state. We have visited the ढेंकनाल municipality to see the fecal sludge treatment plant there and how they are managing the whole treatment plant system, including the governance system, how the government is supporting the whole system, engaging the community and other stakeholders, because ढेंकनाल is considered as one of the exemplary cities which is managing fecal sludge very well. And the dedication of the government and other stakeholders are also noticeable in this city. ଆପଣ ଜାଣିଥିବେ ଆମର ଢେଙ୍କାନାଳରେ ଯେଉଁ ଫିକଲ୍ସ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି, ଏଇଟା ଓଡ଼ିଶାର ସବୁଠୁ ପ୍ରିମିୟର ଫିକଲ୍ସ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଠାରୁ ଆମେ ଆୱାର୍ଡ଼ ପାଇଛୁ। ତେଣୁ ଇଏ ଗୋଟିଏ ଆମର ମଡେଲ ପ୍ରୋଜେକ୍ଟ, ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଭେରି ସକ୍ସେସଫୁଲ୍ ପଡ଼ିଥିଲା। ସେଥିପାଇଁ ଏ ବାଂଲାଦେଶର ଏଷ୍ଟିମ୍ ଟିମ୍ ମେମ୍ବର ସବୁ ଆସିଥିଲେ ଭିଜିଟ୍ କରିବା ପାଇଁ, ତାଙ୍କର ଏକ୍ସପିରିଏନ୍ସ ଭିଜିଟ୍ ଥିଲା। ଆପଣ ଜାଣି ଖୁସି ହେବେ ଯେ ଓଡ଼ିଶାର ଓନ୍ଲି ଭୁବନେଶ୍ୱର, ପୁରୀ ପରେ ଢେଙ୍କାନାଳଙ୍କୁ ସେମାନେ ପ୍ରାୟୋରିଟି ଦେଇଛନ୍ତି ଏବଂ ଢେଙ୍କାନାଳକୁ ଆସିଛନ୍ତି। ସେଥିପାଇଁ ଆମେ ଢେଙ୍କାନାଳ ମ୍ୟୁନିସିପାଲ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିସନ ତରଫରୁ, ପ୍ରାକ୍ଟିକାଲ ଆକ୍ସନ ତରଫରୁ ଏବଂ ବିଲଗେଟ୍ସ ଫାଉଣ୍ଡେସନ ତରଫରୁ ଆମେ ସମସ୍ତ ଡେଲିଗେଟ୍ସମାନଙ୍କୁ ଆମର ଅଭିନନ୍ଦନ ଜଣାଉଛୁ। ସେପରି ଢେଙ୍କାନାଳ ମନଫିଡ୍ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଣି ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ବିଧାୟକ ସୁଧାର କୁମାର ସାମଲ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଯୋଗଦାନ କରି ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ସ୍ୱର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକର ପଣ୍ଡାଶୁଣୀ
ପଞ୍ଚାୟତର ଶତାଧିକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏନେଇ ବିଜୁ ଜନତା ଦଳ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ପରଶୁରାମ ଦଳ ଯୋଗଦେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ସ୍ୱଚ୍ଛ ଶାସନ ଆଦି ସେବାରେ ଅନୁପ୍ରାଣିତ ହୋଇ ଶତାଧିକ ଲୋକେ ବିଜୁ ଜନତା ଦଳରେ ସାମିଲ ହୋଇଥିବା କହିଛନ୍ତି। ଝାଡ଼ଖଣ୍ଡ ବିଧାନସଭା ପାଇଁ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ 20 ଆସନ ପାଇଁ ମତଦାନ ଆରମ୍ଭ ହୋଇଛି। ମତଦାନ ସକାଳ 7:00 ଆରମ୍ଭ ହୋଇ ସନ୍ଧ୍ୟା 5:00 ଯାଏଁ ଚାଲିଥିଲା। କେବଳ ଜମସେଦପୁର ପୂର୍ବ ଏବଂ ଜମସେଦପୁର ପଶ୍ଚିମରେ ଦିନ 3:00 ଯାଏଁ ଚାଲିଥିଲା। ରାଜ୍ୟ ବିଧାନସଭା ଅଧ୍ୟକ୍ଷ ଦିନେଶ ଅର୍ଣ୍ଣବ ସରୟୁ ରାୟ, ବିଜେପି ପ୍ରଦେଶ ଅଧ୍ୟକ୍ଷ ଲକ୍ଷ୍ମଣ ଗିଲୁଆ, ରାଜ୍ୟ ଗ୍ରାମୀଣ ବିକାଶ ଏବଂ ସଂସଦୀୟ ମନ୍ତ୍ରୀ ଏବଂ 260 ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ରଘୁବର ଜମସେଦପୁର ପୂର୍ବ ଆସନ ଭଳି ମଧ୍ୟ ସାମିଲ ଅଛନ୍ତି। ତାଙ୍କ ବିପକ୍ଷରେ ସରୟୁ ରାୟ ନିର୍ବାଚନ ପଡ଼ିଆରେ ଅବତୀର୍ଣ୍ଣ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ପ୍ରଫେସର ଗୌରବ ବଲ ମଧ୍ୟ ଲଢୁଛନ୍ତି। ସେଠାରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଥିବା କୁହାଯାଉଛି। ଶେଷରେ ପାଣିପାଗ ଖବର। ଗୋଟିଏ ଦିନରେ ଭୁବନେଶ୍ୱରର ପାରଦ ଖସିଛି 4 ଡିଗ୍ରୀ। ବିଳମ୍ବରେ ହେଲେ ମଧ୍ୟ ଗତ 4 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଲଗାତାର ଭାବେ ହ୍ରାସ ପାଇବା ଲାଗିଛି। କେଉଁଠି 3 ଡିଗ୍ରୀ ଖସୁଛି ତ କେଉଁଠି 5 ଡିଗ୍ରୀ। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ପାରଦ ହ୍ରାସ ପାଇବା ଲାଗିଛି। ତେବେ ଏଭଳି ସ୍ଥିତି 12 ତାରିଖ ଯାଏଁ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଏବଂ ଓଡ଼ିଶାର ପ୍ରମୁଖ ସହର ଯଥା ଭୁବନେଶ୍ୱର, କଟକ, ବାଲେଶ୍ୱର, ଚାନ୍ଦବାଲି ଆଦି ସହରରେ ପାରଦ ସ୍ୱାଭାବିକ ଭାବେ ହ୍ରାସ ପାଇବା ଲାଗିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9:00 ରହିଛି ଟୁଡେ ଆଟ୍ 9 ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।